ଅବହେଳିତ ଉତ୍କଳ ବାଳାଶ୍ରମ ବାଳାଶ୍ରମ ଛାଡ଼ୁଛନ୍ତି ଅନ୍ତେବାସୀ ଶିଶୁଙ୍କୁ ଉଦ୍ଧାର କଲା ସ୍ୱେଚ୍ଛାସେବୀ ସଂଗଠନ ଅସୁରକ୍ଷିତ ହୋଇପଡ଼ିଛି ଯାଜପୁର ଟାଉନ୍ରେ ଅବସ୍ଥିତ ଉତ୍କଳ ବାଳାଶ୍ରମ ବାଳାଶ୍ରମରୁ ଛାଡ଼ି ପଳାଉଛନ୍ତି ଅନ୍ତେବାସୀ ଯେଉଁଠି ଅନ୍ତେବାସୀଙ୍କୁ ଦୀର୍ଘ 30-40 କିଲୋମିଟର ଦୂରରୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାହା ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଗତ 2 ଦିନ ପୂର୍ବରୁ ମଧ୍ୟ ଯାଜପୁର ପାଣିକୋଇଲି ମାର୍କେଟରେ ବୁଲୁଥିବା ବାଳାଶ୍ରମର ଶିଶୁକୁ ଆମେ ବିପଦର ସାଥୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ଧାର କରି ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରିଥିଲେ ସବୁଠୁ ବଡ଼ କଥା ହେଉଛି ଅନ୍ତେବାସୀ ମାଇଲ ମାଇଲ ବାଟ ଅତିକ୍ରମ କରି ଏତେ ଦୂରରେ ବୁଲୁଥିଲେ ମଧ୍ୟ ବାଳାଶ୍ରମ ପକ୍ଷରୁ ନା କୌଣସି ଏଫ୍ଆଇଆର୍ ନା ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ କୌଣସି ସୂଚନା ରହିଛି ସେବେଳେ ତ୍ରୁଟି ଲୁଚାଇବାକୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ କାରଣ ଏପରି ଘଟଣା ବାଳାଶ୍ରମ ପାଇଁ କୌଣସି ନୂଆ କଥା ନୁହେଁ ପୂର୍ବରୁ ଶିଶୁମାନେ ଭିକ୍ଷାବୃତ୍ତିଠାରୁ ବାରମ୍ବାର ପଦାରୁ ଉଦ୍ଧାର ହୋଇଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଆମର ଲକଡାଉନ ପୂର୍ବରୁ ଏମିତି ଷଠପୁର ଏରିଆରୁ ଆମେ ବି ପୁଣି 4 ପିଲାଙ୍କୁ ପାଇଥିଲୁ ଏବଂ ତାଙ୍କୁ ନେଇକି ଆମେ ଜାଣିନଥିଲୁ ସେତେବେଳେ ନେଇକି ବାଳାଶ୍ରମରେ ଛାଡ଼ିଲୁ ସେମାନେ ସେତେବେଳେ ଆମକୁ ଜଣେଇଲେ ନେଇ ଯେ ଆମର ଆଶ୍ରମ ପିଲା ସେଠୁ ପଳେଇ ଆସିଥିଲେ ବୋଲି ଆମେ ଜାଣିନଥିଲୁ କିନ୍ତୁ ଏବେ ସେଇ ଜିନିଷଟାକୁ ଆମେ ଜାଣିଛୁ ତାମାନେ ଏଥିରୁ ସ୍ପଷ୍ଟ ହେଉଛି ପିଲା ବାରମ୍ବାର ଆଶ୍ରମରୁ ବାହାରିକି ପଳେଇ ଆସୁଛନ୍ତି ସେମାନଙ୍କ କତିରେ କୌଣସି ଖବର କର୍ତ୍ତୃପକ୍ଷ କୌଣସି ଖବର ତାଙ୍କ ପାଖରେ ନାହିଁ କେତେବେଳେ ପିଲା ଯାଉଛନ୍ତି କୁଆଡ଼େ ଯାଉଛନ୍ତି କିଛି ଖବର ନାହିଁ ସେମାନେ କାହାକୁ ବି ଜଣାଉନାହାନ୍ତି ଇଏ ଗୋଟେ ଦୁର୍ଭାଗ୍ୟର କଥା ଅତ୍ୟନ୍ତ ସମ୍ବେଦନଶୀଳ କଥା ଛୋଟ ଛୋଟ କୁନି କୁନି ପିଲାମାନେ ବାଳାଶ୍ରମରୁ ଯଦି ବାହାରି ଅନ୍ୟ ଜାଗାରେ ବେଳେବେଳେ ଦେଖାଯାଉଛି ଭିକ୍ଷାବୃତ୍ତି ମଧ୍ୟ କରୁଛନ୍ତି ଅତ୍ୟନ୍ତ ଦୁଃଖର କଥା ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବାଳାଶ୍ରମ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ସେଠୁ ବଦଳି କରାଇକି ଭଲ ଅଧିକାରୀମାନଙ୍କୁ ଦାୟିତ୍ୱବାନ ଅଧିକାରୀମାନଙ୍କୁ ନିଯୁକ୍ତି କରିବା ଦରକାର ଏହି ବାଳାଶ୍ରମ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ରହିଛି ଏହି ବାଳାଶ୍ରମରେ 44 ଜଣ ଅନ୍ତେବାସୀଙ୍କ ଦାୟିତ୍ୱ ପାଇଁ ଜଣେ ସୁପରିଟେଣ୍ଡେଣ୍ଟ ସମେତ 12 ଜଣଙ୍କୁ ନିଯୁକ୍ତି ଦିଆଯାଇଛି ନା ଏମାନେ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଉଛନ୍ତି ନା ଥାନାରେ ମାମଲା ରୁଜୁ କରୁଛନ୍ତି ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ନା ଜିଲ୍ଲାପାଳ ନା କୌଣସି ଅଧିକାରୀ ଏହା ଉପରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି ସେପଟେ ବାଳାଶ୍ରମ ଭିତରକୁ ଅନୁମତି ନଥିବା କହୁଛନ୍ତି ସୁପରିଟେଣ୍ଡେଣ୍ଟ ପ୍ରଜ୍ଞାସିନୀ ସାହୁ ତେବେ ଏଠାରେ ପ୍ରଶ୍ନ ଉଠୁଛି ଯଦି ଭିତରକୁ ଯିବାକୁ ଅନୁମତି ଆବଶ୍ୟକ ତେବେ ବାହାରେ ମାଇଲ ମାଇଲ ଦୂରରେ ବୁଲୁଥିବା ଶିଶୁମାନଙ୍କୁ କିଏ ଅନୁମତି ଦେଇଛି ଯଦି ଶିଶୁମାନଙ୍କର କୌଣସି କ୍ଷତି ଘଟେ ସେଥିପ୍ରତି ଦାୟୀ କିଏ ସେଠି ମାନେ କାହାର ବି ମାନେ ସେତିକି ଦାୟିତ୍ୱବୋଧ ନାହିଁ କି ମାନେ ସେଟା ନିଜ ରେସ୍ପନ୍ସିବିଲିଟି ହିସାବରେ ସେମାନେ ନବା କଥା କି ହଁ ଏଇଟା ଆମର ଭୁଲ ହେଇଛି ସେଟା ମାନିବାକୁ ସେମାନେ ନାରାଜ ନା ସେମାନେ ଏଫ୍ଆଇଆର୍ କରିଛନ୍ତି ନା ସେମାନେ CWCକୁ ବି ଜଣାଇଛନ୍ତି ହେଲା ତ ଏଠି ନିହାତି ଭାବେ ବହୁତ ମାନେ ଅବହେଳା ହେଉଛି ମାନେ ଏଠି ନିହାତି ରୂପେ କାର୍ଯ୍ୟାନୁଷ୍ଠାନ ଦରକାର ସେଇ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଉତ୍କଳ ବାଳାଶ୍ରମ ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହୁଛି ନାଇଁ ଏ ଯେଉଁ ଅଛି ସେ ପିଲାମାନଙ୍କର ଏଇ ଯେଉଁ ଖବର ଆମେ ବି ପାଇଲୁ ସେ ଅଲରେଡ଼ି ଏହି କଥା ଉପରେ ଆମେ ଇନକ୍ୱାରି ଅର୍ଡ଼ର କରିଦେଲୁ ଏହି ପୂର୍ବରେ ବି 1-2 ଏମିତି କିଛି ଖବର ଆସିଥିଲା ଆମ ପାଖରେ ତ ସେ ନେଇକି ଏବେ ଡିଟେଲ ଇନକ୍ୱାରି ହେଲା ଆଗ ସେମିତି ଏହି ଯେଉଁ ତଥ୍ୟ ରାଇଟ୍ ବାହାରିବେ ତ ଯେଉଁ କନ୍ସର୍ଣ୍ଣ ଅଫିସର ମାନଙ୍କ ଅଛନ୍ତି ତାଙ୍କୁ ଆମେ ଡାଇରେକ୍ଟଲି ଡିସିପ୍ଲିନାରୀ ଆକ୍ସନ ଆରମ୍ଭ କରିବୁ ତେବେ ଯାଜପୁର ବାଳାଶ୍ରମରୁ କେବେ ବାହାରକୁ ଆସିବା ବନ୍ଦ କରିବେ ଅନ୍ତେବାସୀ ଏହା ସହ ତ୍ରୁଟିକୁ ଲୁଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା କର୍ମଚାରୀଙ୍କ ଉପରେ ଜିଲ୍ଲାପାଳ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ଅପେକ୍ଷା ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍